ବରଗଡ଼ ଜିଲ୍ଲାରେ ବେଆଇନ ମଦ କାରବାର। ପ୍ରତି ଗାଁ ପ୍ରତି ପଞ୍ଚାୟତରେ ମିଳୁଛି ବେଆଇନ ମଦ। ବେଧଡ଼କ ଚାଲିଛି ଖୋଲା ମଦ ବିକ୍ରି। ବେଆଇନ ମଦ ବିକ୍ରି ଉପରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଅବକାରୀ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ରନ୍ଧା ମଦ ପଲିଥିନରେ ପ୍ୟାକ୍ ହେଉଛି, ବେଧଡ଼କ ଚାଲିଛି ବିକ୍ରି। ରାସ୍ତା କଡ଼ରେ ଜନବସତି ମଧ୍ୟରେ ବିକ୍ରି ଚାଲିଛି ବେଆଇନ ମଦ। ଖୁଲମ ଖୁଲା ବେଆଇନ ମଦ ବିକ୍ରି ହେଉଥିଲେ ମଧ୍ୟ କହିବାକୁ କେହି ନାହିଁ, ଦେଖିବାକୁ କେହି ନାହିଁ। ପ୍ରଥମେ ଶୁଣନ୍ତୁ, ବେଆଇନ ଭାବେ ମଦ ବିକ୍ରି କରୁଥିବା ଏ ବାବୁ କହୁଛନ୍ତି କ'ଣ। ଦୁଇ ବର୍ଷ ହେଲାନ ବାଟତରମାନ ଖୋଲା ମାଲ ବିକୁଛନ୍, ବାଟତରମାରେ ବଣେପାଲିରେ ବିକୁଛନ୍। ହଁ ଅଛି, ବିହାନ ଚେଷ୍ଟା କଲେ 25 ଲୋକ ତ ଗାଁ ସନମାଲ ଖୁଦା ନେ ଆବକାରୀ ଧରିପାରସନ୍, ନା ଷ୍ଟାଫ୍ ଧରିପାରସନ୍, ରେକର୍ଡ ବି ଅଛେ ଅନେକ ଲୋକର, କାହାକେ କିଛି କରିନି ପାରନ୍। ଯେ ଭାଇ ଏସନ୍ ବାଘ ଷ୍ଟାଫ୍ ଏସନ୍ ଇନ ବସନ୍, ଆଜ୍ଞା କେସ୍ ଦରକାର କାହା। ସେ ସିଧା ସିଧା କହୁଛନ୍ତି ନା ଅବକାରୀ ବିଭାଗକୁ ଡର, ନା ପୋଲିସ ବାବୁକୁ। ବିଭାଗର ଜଣେ ବାବୁ ଏବଂ ତାଙ୍କ ସହଯୋଗୀ ଆସନ୍ତି ଆଉ କ୍ୟାସ୍ ମାଗନ୍ତି, ଅର୍ଥାତ୍ ବେଆଇନ ମଦ ବେପାରୀଙ୍କ ଠାରୁ ଟଙ୍କା ନେଉଛନ୍ତି ଅବକାରୀ ବିଭାଗର ବାବୁମାନେ। ତରେ ଭାସୁଛି ପୁରା ବରଗଡ଼ ଜିଲ୍ଲା, ଯେଉଁ ପଞ୍ଚାୟତକୁ ଯିବେ, ଯେଉଁ ଛକକୁ ଯିବେ, ଆପଣ ସେଠି ରନ୍ଧା ମଦ, ଦେଶୀ ବିଦେଶୀ ଯେଉଁ ମଦ ଚାହିଁବେ ସେଇ ମଦ କିଣିପାରିବେ, କାରଣ ବେଆଇନ ମଦର ଆଡ୍ଡା ପାଲଟିଛି ବରଗଡ଼ ଜିଲ୍ଲା। କୁଚିଆ ଫାଟି ଆଉ ପ୍ରଶାସନିକ ସ୍ତରରେ ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛେ, ସେମାନେ ଇ ପ୍ରକାର ଯୋଜନା ଯେନ୍ କରୁଛନ୍ ସେଥିର୍ଲାଗି ନିବୃତ୍ତ ରହିଲେ, ଆଉ ମୁଇଁ ମୋହନ ସରକାରକେ ଅନୁରୋଧ କରୁଛେଁ ସେ ଆର୍ ଟିକେ ଗାଇଡ୍ କଲେ ଠିକ୍ ହେଇପାରତା ବୋଲି ଭାବୁଛି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ମଦ ବିକ୍ରିର ଦୃଶ୍ୟ ବୟାନ କରୁଛି କେମିତି ବିନା ଭୟରେ ବେଆଇନ ଭାବେ ମଦ ବିକ୍ରି କରାଯାଉଛି। ମେଡ଼େନରୁ ପଦ୍ମପୁର ପ୍ରତିଟି ବ୍ଲକର ସମାନ କଥା, ସମାନ ଚିତ୍ର, କେଉଁଠି ରନ୍ଧା ମଦ ବିକ୍ରିତ ଆଉ କେଉଁଠି ଦେଶୀ ପାଉଚ୍ ବିକ୍ରି। ଆଶ୍ଚର୍ଯ୍ୟର କଥା, ପ୍ରତିଟି ପଞ୍ଚାୟତ ଏମିତିକି ପ୍ରତିଟି ଗାଁରେ ମଦ ମିଳୁଛି। ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ହେଲେ ପ୍ରଶ୍ନ ଅବକାରୀ ବିଭାଗ ଏବଂ ପୋଲିସ ବାବୁଙ୍କୁ କେମିତି ଜଣାନାହିଁ। ଅନ୍ଧାର ରାତିରେ ନୁହେଁ, ଦ୍ୱିପ୍ରହରେ ବିକ୍ରି ହେଉଛି ବେଆଇନ ମଦ। ଅବକାରୀ ବିଭାଗ କ'ଣ କରୁଛି ତାହା ସନ୍ଦେହ ଘେରରେ। ଲୋକେ କହୁଛନ୍ତି ଟଙ୍କା ନେଇ କୁଆଡ଼େ ଚୁପ୍ ବସିଛନ୍ତି ବଡ଼ ବଡ଼ ବାବୁ, ଆଉ ମଦକୁ ଖୋଲା ଖୋଲି ବିକ୍ରି କରିବାକୁ ଅନୁମତି ଦେଇ ଚାଲିଛନ୍ତି। ବିଜେଡି ସରକାର ଥିଲା ଟାଇମ୍କେ ଯେନ୍ତା ଚାଲିଥିଲା, ଏବେ ବି ଆଜତକ୍ ସେନ୍ତା ଚାଲି ଆସିଛେ, ତାର୍ ପୁରା ତଦନ୍ତ କରି କରି ବନ୍ଦ କରବାର କଥା। ଆମର ମୋହନ ସରକାରକେ ଆମେ ଜଣଉଛୁ, ସେଥିର୍ଲାଗି ତୁରନ୍ତ ତାର କାର୍ଯ୍ୟ ଉପରେ ତୁରନ୍ତ ପଦକ୍ଷେପ ନେବାର ଲାଗି ଆମେ ଦାବି କରୁଛୁ। ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗି ଦିଆଯିବ ବୋଲି କହିଥିଲେ ବିଜେପି ସରକାର। ଏବେ ବରଗଡ଼ ମଦ ବିକ୍ରି ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରାପୁରି ଭାବରେ ସମଗ୍ର ଓଡ଼ିଶା ପ୍ରଦେଶରେ ପୁରାପୁରି ମଦ ଯେଉଁ ନେଟୱାର୍କ ଅଛି, ଇଲିଗାଲ ଲିକରର ଯେଉଁ ନେଟୱାର୍କ ଅଛି, ତାକୁ ଧ୍ୱସ୍ତ କରିବା ପାଇଁ ମୁଁ ସଂକଳ୍ପ ନେଇଛି ଏବଂ ସେ କଥା କରାଯିବ। ଯଦି ଏଠି ହେଇନାହିଁ ତେବେ ସେ ବାବଦରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାର ବେଆଇନ ମଦ ବିକ୍ରି ଉପରେ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି। ଏବେ ଅପେକ୍ଷା ବରଗଡ଼ରେ ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ। ପଦ୍ମପୁରରୁ ଧୀରେନ୍ଦ୍ର ମହାନ୍ତ, ଭଟ୍ଲିରୁ ଜଗବନ୍ଧୁ ସାହୁ, ଭେଡ଼େନରୁ ସୁଦନ ମହାକୁରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।